ଗୋଟିଏ ଗପ ରଚନା କରାଯାଉଛି ନୟାଗଡ଼ ସଦର ପୋଲିସ ଦ୍ୱାରା, ଏବଂ ସେ ଗପ ଏଭଳି କରାଯାଉଛି ଯେମିତି ମୂଳ ଯେଉଁମାନେ ହତ୍ୟାକାରୀ ସେମାନେ ଖସିଯିବେ, ନିର୍ଦ୍ଦୋଷ ତା ଭିତରେ ପଡ଼ିବେ, ତାକୁ ସେଭଳି ଭାବରେ ତିଆରି କରାଯାଉଛି। ଗୋଟିଏ କଥା ଉଠୁଛି ଯେ ପରୀର ହତ୍ୟାକାରୀକୁ ଗିରଫ କରାଯାଉ, ଏ କଥା କହିଲା ବେଳେ କାହାର ପଛପଟ ପଡ଼ୁଛି? ଯାହାର ପଛପଟ ପଡ଼ୁଛି ସେଇମାନେ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଅଛନ୍ତି, ସାଧାରଣ କଥା। କିନ୍ତୁ 4.5 ମାସରୁ ଅଧିକ ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପୋଲିସ ଧରିପାରିଲା ନାହିଁ। ଏଥିପାଇଁ ଯେଉଁ ଅଦୃଶ୍ୟ ଚାପ, ଯୋଧପୁର ପାଲଟି ଯାଇଛି ବର୍ତ୍ତମାନ କଂସର ମଥୁରା ନଗରୀ, ସମସ୍ତେ ଡରୁଛନ୍ତି, ସାକ୍ଷୀ ଦେବାକୁ ଆସୁନାହାନ୍ତି। ସମ୍ଭବ କଥା ଅଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କ ଚାପରେ ସମସ୍ତେ ଡରିକି ରହିବେ, କେହି ମୁହଁ କଲିବେନି, କାହାର ଅସୁବିଧା ହେଇଛି କ'ଣ ହେଇଛି? ଏ କ୍ଷମତା ରାଜନୀତିର କଥା ଆଜ୍ଞା, ଏଠି ଏଠି ସେମାନେ କାହାର ଚାଉଳ କାଟିଦେବେ, କାହାର ଘର କାଟିଦେବେ, କାହାର ଭତ୍ତା କାଟିଦେବେ, ଡରେଇବେ, ଇଏ ସବୁ ରାଜନୈତିକ ଚାପ। ଆଉ ଏ ରାଜନୈତିକ ଚାପର ଶିକାର ହେଇ କେମିତି ଆପଣ ଗୋଟେ ରାଜନୈତିକ ଚାପ ସହିତ ଯୋଡୁଛନ୍ତି? ମନ୍ତ୍ରୀ ନିଜେ ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଆଜ୍ଞା, ଶାସନ କ୍ଷମତାରେ ଅଛନ୍ତି, କ୍ଷମତାର ଅପବ୍ୟବହାର କରୁଛନ୍ତି, ଯୋଉଥିରେ କି ପୋଲିସ ଆଜି ପର୍ଯ୍ୟନ୍ତ ଇନର୍ଟ ହେଇକି ବସିଛି, ଏବଂ କେହି ମଧ୍ୟ ସାକ୍ଷୀ ଦେବାକୁ ଏତେ ସହଜରେ ଆସିବେନି। ଆମେ ତ ସେଇଥିଲାଗି କହୁଛୁ ଆଜ୍ଞା, SIT ନୁହେଁ, CBI ତଦନ୍ତ କରାଯାଉ। CBI ତଦନ୍ତ କରାଗଲେ ନିଶ୍ଚିତ ଭାବରେ ସତ୍ୟ ନିକଟରେ ଆମେ ପହଞ୍ଚି ପାରିବା।